ଦୁନିଆର ବଡ଼ପଣ୍ଡା ସାଜିଥିବା ରକ୍ଷକମାନେ ଆଜି ଭକ୍ଷକ ସାଜିଛନ୍ତି। ଯଦି କେବେ କାହାର ତୀର୍ଯ୍ୟକ ଭରା ଦୃଷ୍ଟିର ବଦନରେ ଆଖି ପଡ଼ିଯାଏ ମୋର, ତେବେ ମୋ ଆଖି ଜକେଇ ଆସେ। ନିଜକୁ ମୁଁ ଦୋଷୀ ଦୋଷୀ ଭାବେ, ଲିଭିଯାଏ ସବୁ ସ୍ୱପ୍ନ ଆଉ ସ୍ମୃତି। ସବୁ କାହିଁ ଲାଗେ ଫିକା ଫିକା, ସବୁ କାହିଁ ଲାଗେ ଫିକା ଫିକା। ଧରା ସତେ ଫାଟିଯାଏ ପାଦ ତଳୁ ମୋର। କିଂ କର୍ତ୍ତବ୍ୟ ବିମୂଢ଼ ମୁଁ ଯେବେ ହୋଇପଡ଼େ, ହସିଲା ମୁହଁରୁ ତୁମ ଦୁନିଆକୁ ଦେଖିପାରେ। ହସିଲା ମୁହଁରୁ ତୁମ ଦୁନିଆକୁ ଦେଖିପାରେ। ସ୍ନେହ ସୌନ୍ଦର୍ଯ୍ୟ ଆଉ ଛନ୍ଦ ଭରା ମାଦକତା ରୂପେ। ସବୁ ମତେ ଲାଗେ ଭଲ, ସବୁ ମତେ ଲାଗେ ଭଲ। ଗଛଲତା, ପଶୁପକ୍ଷୀ, ଫୁଲ ଫଳ, ସବୁଜ ନିର୍ଜୀବ, ଯାହା ସବୁ ତୁମ ଉଦ୍ଭାବନ। ମାଗୋ ହସିଲା ଓଠରୁ ତୁମ ପିଇଯାଏ ସୁଧାବାରି। ହସିଲା ଓଠରୁ ତୁମ ପିଇଯାଏ ସୁଧାବାରି। ସେ ପିୟୁଷ ବାରି ମୁହୂର୍ତ୍ତକ ପାଇଁ ନୁହେଁ, ଚିରଦିନ ପାଇଁ ଅମୃତ ସମାନ। ଭାବିନିଏ ତାହା ତୁମ ଦାନ ମୋ ପାଇଁ, ତାହା ତୁମ ଦାନ ମୋ ପାଇଁ। ତୁମ ହସ ମାଗୋ ଦୂର କରେ ମୋର ହୃଦୟର ଯେତେ ଦୁଃଖ। ଇଚ୍ଛା ହୁଏ ସଦା ଦେଖୁଥାନ୍ତି କି ତୁମ ସେ ବିମଳ ମୁଖ। ମା ତୁମ ସେ ବିମଳ ମୁଖ ଦେଖା ଦିଏ ଯେବେ ମୋ ମନରେ କେବେ ଅଶାନ୍ତ ଝଡ଼ ତୋଫାନ। ତୁମ ଚିତ୍ରପଟ ଦର୍ଶନ ମାତ୍ରକେ ଦୃଢ଼ ହୋଇଯାଏ ମନ। ତୁମ ଛବି ପାଶେ ଦଣ୍ଡେ ଉଭା ହେଲେ ମନ ମୋ ଜାଗ୍ରତ ହୁଏ। କର୍ମର ପ୍ରେରଣା ପାଇ ତୁମ ପାଶୁ ପ୍ରାଣକୁ ଲଗାମ ଦିଏ ମୁଁ, ପ୍ରାଣକୁ ଲଗାମ ଦିଏ। ତୁମେ କର୍ମଦାତ୍ରୀ କରୁଣମୟୀ ମା, ଦିଅ ଗୋ ମତେ ଆଶିଷ। ତୁମ ଆଦର୍ଶରେ ତୁମ ପ୍ରେରଣାରେ କରେ ମୁଁ କର୍ତ୍ତବ୍ୟ ଶେଷ। ତୁମ ହସ ମାଗୋ ଦୂର କରେ ମୋର ହୃଦୟର ଯେତେ ଦୁଃଖ। ଇଚ୍ଛା ହୁଏ ସଦା ଦେଖୁଥାନ୍ତି କି ତୁମ ସେ ବିମଳ ମୁଖ। ମା ତୁମ ସେ ବିମଳ ମୁଖ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଶତ ଶତ ଧନ୍ୟବାଦ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ